ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ଅଗଣିତ ଶ୍ରୋତାମାନଙ୍କୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆଜି ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ମାସଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ମାସ ହେଉ, ଏହା କାମନା କରୁଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଜାଣନ୍ତି ଆଜି ହେଉଛି ମେଷ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବିଷୁବ ରେଖାକୁ ପ୍ରବେଶ କରିଥିବାରୁ ଆଗାମୀ 13/5/2024 ତାରିଖ ପର୍ଯ୍ୟନ୍ତ ଏହି ବ୍ୟାପ୍ତ ଏହି ମାସଟିକୁ ମେଷ ରାଶି ରୂପେ ଆମେ ଅଭିହିତ କରିବା। ଆମର ଏଇ ଯେଉଁ ରାଶିଫଳ ସମ୍ପର୍କରେ ମୁଁ ଏତିକି ସୂଚନା ଦେବାକୁ ଚାହେଁ ଯେ ପ୍ରତ୍ୟେକ ବ୍ୟକ୍ତିର ଜନ୍ମଜାତକ ଅନୁଯାୟୀ ତାର ଭବିଷ୍ୟତ ନିର୍ଣ୍ଣୟ କରାଯାଏ, କିନ୍ତୁ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ଗ୍ରହମାନଙ୍କ ସ୍ଥିତିକୁ ନେଇ ଗୋଚର ମତେ ବିଚାର କରାଯାଇଥାଏ। ଆପଣ ଜାଣନ୍ତି ଆମର 12ଟି ରାଶି ଏବଂ 27ଟି ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରର 4ଟି ପାଦ। ଏହିପରି 27ଟି ନକ୍ଷତ୍ର 108ଟି ପାଦକୁ 12ଟି ରାଶି ପର୍ଯ୍ୟାୟକ୍ରମେ ଅତିକ୍ରମ କରୁଥିବାରୁ 3ଟି ନକ୍ଷତ୍ର ଏବଂ 9ଟି ପାଦ ଅତିକ୍ରମ କରିଥାନ୍ତି। ଆମେ ବର୍ତ୍ତମାନ ଆଲୋଚନା କରିବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ା ଧନୁ, 21/9 ଉତ୍ତରାଷାଢ଼ା ଧନୁ। ଏହି 3 ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସାମାଜିକ ସ୍ଥିତି, ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ଆଶାନୁରୂପ ଲାଭ ଆପଣ ନିଶ୍ଚିତ ପାଇବେ। ମାନସିକ ଶାନ୍ତି ଆପଣଙ୍କର ରହିବ। ପାରିବାରିକ ସ୍ନେହ ସଦିଚ୍ଛା ବୃଦ୍ଧି ହେବ। ଭ୍ରାତୃ ବିବାଦ ଏ ମାସରେ ଆପଣଙ୍କର ଯଦି ଲାଗି ରହିଥାଏ ତାହେଲେ ସମାଧାନ ହେବ। ଆୟ ଏ ମାସରେ ଆପଣଙ୍କର ବଢ଼ିବ, ବ୍ୟୟ ଅଧିକ ହେବ ନାହିଁ। ତେଣୁ ଆପଣ ଏ ମାସରେ କିଛି ଅର୍ଥ ନିଶ୍ଚିତ ଭାବରେ ସଞ୍ଚୟ କରିବେ। ଆପଣଙ୍କର ଯାନବାହନରେ ଯାତ୍ରା କଲାବେଳେ ନିଜର ଜିନିଷ ପ୍ରତି ଟିକେ ସତର୍କ ରହିବେ, ନତୁବା ତାହା ଚୋରି ବା ହଜିଯିବାର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ କୁମନୋବୃତ୍ତିରେ ଲିପ୍ତ ରହିବେ। ଏହି ରାଶିଜାତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଆଦୌ ଭଲ ନୁହେଁ। ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଏପ୍ରିଲ 16, 17, ମଇ 5, 6 ଏବଂ 13 ତାରିଖ। ଆପଣ ଯଦି ପ୍ରତ୍ୟହ ଓಂ ବୃଂ ବୃହସ୍ପତୟେ ନମଃ ଏହା 28 ଥର ଜପ କରନ୍ତି ବା ତାରା ସ୍ତୋତ୍ର ପାଠ କରନ୍ତି, ତାହେଲେ ଆପଣଙ୍କ ପାଇଁ ଥିବା ଅଶୁଭ ଫଳ ନିଶ୍ଚିତ ଶୁଭଦାୟକ ହେବ ଏବଂ ଶୁଭ ଫଳ ଅଧିକ ଶୁଭଦାୟକ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶି 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି 3 ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମେଷ ମାସରେ ନୂତନ କାର୍ଯ୍ୟ ହାତକୁ ନେଇ ଆପଣ ସଫଳ ହେବେ। ସମାଜରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ହେବ, କିନ୍ତୁ କୌଣସି ବିବାଦୀୟ ଅବସ୍ଥା ସୃଷ୍ଟି ହେବାର ସମ୍ଭାବନା ଯୋଗୁଁ ଆପଣଙ୍କର ମାନସିକ ଶାନ୍ତି ସାମୟିକ ଭାବରେ ବ୍ୟାହତ ହେବ। ପତି ପତ୍ନୀଙ୍କ ମଧ୍ୟରେ ଆପଣ ଆତ୍ମୀୟତା ବଢ଼ିବ। ଆପଣଙ୍କ ଆୟ ମଧ୍ୟମ ରହିବ, ବ୍ୟୟ ମଧ୍ୟ ମଧ୍ୟମ ରହିବ। ଆପଣ କୌଣସି ଅର୍ଥ ସଞ୍ଚୟ ନ କଲେ ମଧ୍ୟ ଆପଣ କୌଣସି ଅର୍ଥ ଧାର କରଜ କରିବେ ନାହିଁ। ଆପଣମାନଙ୍କର ଶତ୍ରୁମାନେ କିଛି କ୍ଷତି କରିବାକୁ ଷଡ଼ଯନ୍ତ୍ର କଲେ ମଧ୍ୟ ସେମାନେ ସେଥିରେ ସଫଳ ହେବେ ନାହିଁ। ମୋଟାମୋଟି ଭାବରେ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଭଲ ରହୁଛି। ଏହି ରାଶି ଜାତ ମହିଳାମାନେ ଘର କାର୍ଯ୍ୟରେ ମନ ଦେବେ ଏବଂ ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ମାସର ଶେଷାର୍ଦ୍ଧରେ ପରୀକ୍ଷା ବା ପାଠରେ ନିଶ୍ଚିତ ଭାବରେ ଭଲ କରିବେ। ଆପଣମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଏପ୍ରିଲ 18, 19, 20। ଆପଣ ଯଦି ପ୍ରତ୍ୟହ ଓଂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି ଏବଂ ଶିବ ମନ୍ଦିର ଦର୍ଶନ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ ଏବଂ ଶୁଭ ଫଳ ଥିଲେ ତାହା ଅତି ଶୁଭ ଫଳରେ ପରିଣତ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଏହି 3 ରାଶି ଏବଂ ଏହି 3 ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର। ଲୋକ ଯେଉଁମାନେ ଶତ୍ରୁ ଅଛନ୍ତି, ସେମାନେ ଏ ମାସରେ ଅତ୍ୟଧିକ ଭାବରେ ଶତ୍ରୁତା ଆଚରଣ କରିବେ। ଏପରିକି ଆପଣଙ୍କ କିଛି ମିତ୍ର ମଧ୍ୟ ଆପଣଙ୍କର ଅଗୋଚରେ ଆପଣଙ୍କ ପ୍ରତି ପରୋକ୍ଷ ଶତ୍ରୁତା ଆଚରଣ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ବାଧା ଉପୁଜିବ। ଉପରିସ୍ଥ ଅଧିକାରୀଙ୍କ ସହ ମନମାଳିନ୍ୟ ହେବ ଏବଂ ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ ନାହିଁ। ଚାକିରିରେ ଆପଣଙ୍କର ବଦଳି ହୋଇପାରେ। ପଡ଼ୋଶୀମାନଙ୍କ ସହ ଆପଣଙ୍କର କଳହ ହେବାର ସମ୍ଭାବନା ରହିଛି। ଆପଣ ତେଣୁ ସତର୍କତା ସହ ଏହି ମାସଟି ଚଳପ୍ରଚଳ କରନ୍ତୁ। କୌଣସି ଅଯଥା କାର୍ଯ୍ୟରେ ବା ଅଯଥା ଆଲୋଚନାରେ ସମୟ ଅପଚୟ କଲେ ତାହା ଆପଣଙ୍କ ପ୍ରତି ଅନେକ କ୍ଷତିକାରକ ହେବ। ଏହି ରାଶିଜାତ ମହିଳାମାନେ କର୍ମତତ୍ପର ରହିବେ। ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିବେ। ଆପଣମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଏପ୍ରିଲ 21, 22, 23, 28, 29 ଏବଂ 30। ଆପଣ ଯଦି ପ୍ରତ୍ୟହ ଶିବ ମନ୍ଦିର ଦର୍ଶନ କରନ୍ତି ଏବଂ ଓଂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ ଏବଂ ଶୁଭ ଫଳ ଥିଲେ ତାହା ଅତି ଶୁଭ ଫଳରେ ପରିଣତ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ ଏବଂ 27/12 ରେବତୀ ମୀନ। ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସ ବ୍ୟବସାୟ ଥିଲେ ବ୍ୟବସାୟରେ ଲାଭ ହେବ। ଯଦି ଚାକିରି କରୁଥାନ୍ତି, ତାହେଲେ ଚାକିରି ମଧ୍ୟ ତାଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ଶାରୀରିକ ସୁସ୍ଥ ରହିବେ। ଆପଣଙ୍କ ମାନସିକ ସ୍ଥିତି ନିଶ୍ଚୟ ଆପଣଙ୍କ ନିୟନ୍ତ୍ରଣରେ ରହିବ। ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ନିଶ୍ଚିତ ସଫଳ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ। ଆୟ ଉତ୍ତମ ରହିବ। ପାରିବାରିକ ଜୀବନ ଶାନ୍ତି ପ୍ରଦାୟକ ହେବ। ଅନେକ ସମସ୍ୟାର ସମାଧାନ ଆପଣ ନିଜେ ଏହି ମାସରେ କରିପାରିବେ। ଆପଣଙ୍କର କାହାର ପାଖେ ଯଦି ରହିଥିବା ବକେୟା ଅର୍ଥ ଏହି ମାସରେ ଫେରି ଆସିବାର ସମ୍ଭାବନା ରହିଛି। ଏହି ରାଶି ଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସରେ ଭଲ ନୁହେଁ। ତେଣୁ ଅଭିଭାବକ ମାତା ପିତାମାନେ ସେମାନଙ୍କର ପୁଅ ଝିଅ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଜରୁରୀ ହେଇଛି। ସତର୍କତା ହେଉଛି ଆପଣମାନଙ୍କ ପାଇଁ ଏପ୍ରିଲ 23, 24, 25, ମେ 2, 3 ଏବଂ 4। ଆପଣ ଯଦି ପ୍ରତ୍ୟହ ଓಂ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର ପାଠ କରନ୍ତି ବା ତାରାସ୍ତୋତ୍ର ପାଠ କରନ୍ତି, এই ମନ୍ତ୍ର ଜପ ଏବଂ ତାରାସ୍ତୋତ୍ର ଯଦି ଆପଣ ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ଶୁଭ ଫଳ ଥିଲେ ତାହା ଅତି ଶୁଭ ଫଳରେ ପରିଣତ ହେବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରି ମାସର ମେଷ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ନିଜର ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚି ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।